ପୁଣି ରକ୍ତରେ ଭିଜିଲା ମା ବୁଢ଼ୀ ବସ୍ତ୍ରିଣୀଙ୍କ ପୀଠ, ପଡ଼ିଲା ଶତାଧିକ ପଶୁ ବଳି। ପାର୍ବଣ ଋତୁରେ ବିଭିନ୍ନ ଶକ୍ତିପୀଠମାନଙ୍କରେ ଧୁମଧାମରେ ପୂଜା ଚାଲିଥିବା ବେଳେ ଅନେକ ସ୍ଥାନରେ ଦୀର୍ଘ ଦିନରୁ ଚାଲି ଆସୁଥିବା ପ୍ରଥା ଓ ପରମ୍ପରା ଚଳଚଞ୍ଚଳ ହୋଇପଡ଼ିଛି, ଫଳରେ ଅନେକ ଶକ୍ତିପୀଠ ବଳି ଦ୍ୱାରା ରକ୍ତରଞ୍ଜିତ ହୋଇପଡ଼ିଛନ୍ତି। ଏହିପରି କଳାହାଣ୍ଡି ଜିଲ୍ଲାରେ ମା ବୁଢ଼ୀ ବସ୍ତ୍ରିଣୀଙ୍କ ପୀଠ ମଧ୍ୟ ରକ୍ତରଞ୍ଜିତ ହୋଇପଡ଼ିଛି। ଏହି ଗ୍ରାମରେ ଶତାଧିକ ବର୍ଷ ଧରି ମା ବସ୍ତ୍ରିଣୀ ଦେବୀଙ୍କ ପୂଜା କରାଯାଇ ଆସୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି ସ୍ଥାନରେ ମନ୍ଦିର ନିର୍ମାଣ କରିବା ପାଇଁ ତତ୍କାଳୀନ ଜମିଦାର ଦୁର୍ଗା ମାଧବ ସିଂହଦେଓ ମନ୍ଦିର ନିର୍ମାଣ କରିବା ସହ ରକ୍ଷଣାବେକ୍ଷଣ ପାଇଁ 12 ଏକର ଜମି ବସ୍ତ୍ରିଣୀ ଦେବୀଙ୍କୁ ଦେବା ପାଇଁ ମନାସିଥିଲେ। ମା ବସ୍ତ୍ରିଣୀ ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପାଇଁ ଆଖପାଖ 44 ଖଣ୍ଡ ଗ୍ରାମର ଲୋକେ ସାମିଲ ହୋଇଥାନ୍ତି ଏବଂ ସେଥିରେ ଆଦିବାସୀମାନଙ୍କର ପ୍ରମୁଖ ଭୂମିକା ରହିଥାଏ ବୋଲି ମନ୍ଦିରର ମୁଖ୍ୟ ପୂଜକ ପ୍ରକାଶ କରିଛନ୍ତି। ଏଠାରେ ପୂଜା ପାଉଥିବା ବସ୍ତ୍ରିଣୀ ଦେବୀଙ୍କୁ ଅଷ୍ଟମୀ ତିଥିରୁ କାର୍ଣ୍ଣିଖୁଣ୍ଟି କୁର୍ସୁଲା ଅଙ୍ଗଦପଡ଼ାଠାରୁ ଦେବୀଙ୍କ ଖଣ୍ଡା ଓ ଛତର ଉପବାସ ପାଇଁ ବାଜା ସହ ମନ୍ଦିରକୁ ଅଣାଯାଇ ନବମୀ ତିଥିରେ ଛତରକୁ ପୂଜା କରାଯାଇଥାଏ। ଏହି ଦିନ ବସ୍ତ୍ରିଣୀ ଦ୍ୱାରସେନୀ ବାବୁରା ଓ ବନମାଉଲୀ ନାମକ 4 ଦେବୀ 4 ଜଣ ଦିଶାରୀଙ୍କ ଶରୀରରେ କାଳିସୀ ବେଶରେ ଲାଗିଥାନ୍ତି। ଏଥିରେ ନିସନ୍ତାନମାନେ ପୁତ୍ର ପ୍ରାପ୍ତି ନିମନ୍ତେ ଦେବୀଙ୍କଠାରେ ଗୁହାରି କରିଥାନ୍ତି। ଦେବୀ ସେହି ଭକ୍ତମାନଙ୍କ ଗୁହାରି ଶୁଣିବା ସହ କଣ୍ଟାର ଦୋଳି ଖେଳିଥାନ୍ତି। ତାପରେ ଦେବୀଙ୍କ ଛତ୍ର ଦ୍ୱାରସେନୀ ପୂଜାରୀଙ୍କ ଘରକୁ ଯାଇଥାଏ। ସେଠାରେ ଛତରକୁ ପୂଜା କରିବା ପରେ ଦେବୀଙ୍କ ଛତର ବିଭିନ୍ନ ଗ୍ରାମକୁ ଭ୍ରମଣ କରିବା ପାଇଁ ବାହାରିଥାନ୍ତି। ଏହି ଅବସରରେ ଚଳିତ ବର୍ଷ ଦଶମୀ ତିଥିରେ ପୂଜା କାର୍ଯ୍ୟ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଏକତ୍ର ହୋଇ ଦ୍ୱାରସେନୀ ଓ ବସ୍ତ୍ରିଣୀ ମନ୍ଦିରକୁ ଆସି ପୂଜା କରିବା ପରେ ମାନସିକଧାରୀଙ୍କ ଦ୍ୱାରା ଅଣାଯାଇଥିବା ପୋଢ଼ ଓ ବୋଦା ବଳି ଦିଆଯାଇଥିଲା। ପ୍ରତ୍ୟକ୍ଷ ଭାବେ ଥିବା ଭକ୍ତଙ୍କ ଦୃଢ଼ ବିଶ୍ୱାସ ରହିଛି, ଯାହାଫଳରେ ଲୋକଙ୍କ ମାନସିକ ପୂରଣ ହୁଏ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ବିପୁଳ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଦୋକାନ ବଜାରମାନଙ୍କରେ ମଧ୍ୟ ବେଶ୍ ଗହଳି ଦେଖିବାକୁ ମିଳିଥିଲା।